ଗୋଟେ ନଦୀ କୂଳରେ ଜାମୁକୋଳି ଗଛରେ ଗୋଟେ ମାଙ୍କଡ଼ ରହୁଥିଲେ ଆଉ ସେଇ ନଦୀରେ ଗୋଟେ ବିଶାଳ ବଡ଼ କମ୍ଭୀର ବି ରହୁଥିଲେ। ଧୀରେ ଧୀରେ ମାଙ୍କଡ଼ ଆଉ କମ୍ଭୀରର ଗଭୀର ବନ୍ଧୁତା ବି ବଢ଼ିଗଲା। ସବୁଦିନ ତୋଳି ତୋଳି ମାଙ୍କଡ଼ ଜାମୁକୋଳି କମ୍ଭୀରକୁ ଖୁଆଉଥିଲେ। ଗୋଟେ ଦିନ କମ୍ଭୀର ତା ସ୍ତ୍ରୀ ପାଇଁ ବି ଜାମୁକୋଳି ନେଇକି ପଳେଇଲେ। ତାପରେ ତା ସ୍ତ୍ରୀକୁ କହିଲେ, "ଏଇ ଦେଖ, ମୋ ବନ୍ଧୁ ମତେ ଜାମୁକୋଳି ଦେଇଛନ୍ତି, ବହୁତ ମିଠା ଅଛି।" ତାପରେ ତା ମାଇକିନା ଖାଇକି କହିଲେ, "ଆରେ ବାহ, ଏଇ ଜାମୁକୋଳି ତ ବହୁତ ଟେଷ୍ଟ ଲାଗୁଛି। ଏଇ ଜାମୁକୋଳି ଯଦି ଏତେ ଟେଷ୍ଟ ଲାଗୁଛି, ତାହେଲେ ତୋ ବନ୍ଧୁ ମାଙ୍କଡ଼ ଏ ଜାମୁକୋଳି ଖାଉଥିବା କଲିଜା କେତେ ମିଠା ଲାଗୁଥିବ। ମୁଁ ଜାଣିନି, ଯେମିତି ହେଲେ ବି ସେ କଲିଜା ମତେ ଦରକାର।" ଆର ଦିନ ସକାଳେ ଗମ୍ଭୀର ଯାଇ ମାଙ୍କଡ଼କୁ କହିଲେ, "ମାଙ୍କଡ଼ ଭାଇ, କାଲି ରାତିରେ ମୋ ସ୍ତ୍ରୀ ସହିତ ତୋର ମୋର ବନ୍ଧୁତା ବିଷୟରେ କଥା ହଉଥିଲୁ। ତୋ ଭାଉଜ ତୋତେ ବହୁତ ମନେ ପକଉଛି ଆଉ କହୁଥିଲେ, ତୁମ 2 ଜଣଙ୍କର ଭିତରେ ଯଦି ଏତେ ଗଭୀର ବନ୍ଧୁତା ଅଛି, ତାହେଲେ ମତେ ବି ତା ସହିତ ଭେଟ କରା। ଗୋଟେ କାମ କର, ତୁ ଆଜି ମୋ ସାଥିରେ ଚାଲ, ଆଜିର ପାର୍ଟି ଆମେ ସେଇଠି କରିବା।" ମାଙ୍କଡ଼ ବିଚାରା ବିଶ୍ୱାସ କରିକି ସିଧା ଡିଗା ମାରିଲା ଗମ୍ଭୀରର ପିଠ ଉପରେ ଆଉ କହିଲା, "ଆଜି ଆମେ ତୋ ଭାଉଜ ହାତରେ ଖାଇବା, ସେଇଠି ଖାଇବା।" ତାପରେ ମଝି ନଦୀକୁ ପହଞ୍ଚିଲା ପରେ ସତତା କମ୍ଭୀର ଉଲକି ଦେଲେ, "ମାଙ୍କଡ଼ ଭାଇ, ଅସଲ କଥାଟା ହେଲା, ମୋ ମାଇକିନା ତ କଲିଜା ଖାଇବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ମୁଁ ତୋତେ ତା ପାଖକୁ ନଉଛି।" ମାଙ୍କଡ଼ ହଇରାଣ ହେଲା, କିନ୍ତୁ ଡରିଲା ନାହିଁ। ହସି ହସି କହିଲା, "ତୁ ଯଦି ମୋର ଏତେ ଭଲ ବନ୍ଧୁ ଥା, ତାହେଲେ କଲିଜା କାହାକୁ ଦରକାର? ଏଇ କଥା ତ ତୁ ମତେ ଆଗରୁ କହିଥାନ୍ତୁ। ମୁଁ ତ କଲିଜା ଗଛରେ ଛାଡ଼ିକି ପଳେଇ ଆସିଲି। ଚାଲ ଫେରିଯିବା, ନେଇକି ଆସିବା।" ଗମ୍ଭୀର ବି ବିଚାରା ବିଶ୍ୱାସ କରିକି ଆଉ ଥରେ ଫେରିଗଲା ଗଛ ମୂଳକୁ। ଗଛ ମୂଳକୁ ପହଞ୍ଚୁ ପହଞ୍ଚୁ ମାଙ୍କଡ଼ଟା ସିଧା ଡିଆଁ ମାରିଲା ଗଛ ଉପରକୁ।